ଆପଣଙ୍କ ନାଁ କ'ଣ? ସୁଜାତା ପାଣିଗ୍ରାହି। କୋଉଠୁ ଆସିଛନ୍ତି ଆପଣ? ବ୍ରହ୍ମପୁର। ଆଜି ବ୍ରହ୍ମପୁରରୁ ଆସି ମହାପ୍ରଭୁଙ୍କର ଦର୍ଶନ କରିସାରିଛନ୍ତି ନା କରିନାହାନ୍ତି? ନାଇଁ, ଆମେ କାଲିଠୁ ଆସିଲୁ। କାଲି ଦୁଇ ଥର ଗଲୁ, ଭଲରେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଆଜି ମୁଁ ଦୁଇ ଥର ଗଲୁ, ଭଲରେ ଜଗନ୍ନାଥ ଦର୍ଶନ କଲୁ। ଭାବିନଥିଲୁ ଯେ ଜଗନ୍ନାଥଙ୍କୁ ଏମିତି ଭଲରେ ଦର୍ଶନ କରୁ ବୋଲି, ମାନେ ଭଲରେ ଦର୍ଶନ କଲୁ। ମହାପ୍ରଭୁଙ୍କ ପାଖକୁ ଯିଏ ଆସନ୍ତି ସେ କେବେ ବି ଦର୍ଶନରୁ ବଞ୍ଚିତ ହୋଇନାହିଁ। ମହାପ୍ରଭୁ କେବେ ଦର୍ଶନ ବଞ୍ଚିତ କରିନାହାନ୍ତି, ଭକ୍ତଙ୍କୁ ଯେମିତି ହେଲେ ଦର୍ଶନ ଦେଇଛନ୍ତି। ଆଜି ଯେତେବେଳେ ଦର୍ଶନ ଆପଣ କରିଛନ୍ତି, ଭଲ ଦର୍ଶନ କରିଛନ୍ତି ବୋଲି ସ୍ୱୀକାର କରୁଛନ୍ତି, ଜଗନ୍ନାଥଙ୍କୁ କ'ଣ କିଛି କହିଲେ ମନର କଥା? ମନର କଥା ତ ଅନେକ ଅଛି, ଜଗନ୍ନାଥ ପାଖରେ କିଛି କହିପାରିନି। ଯାହା ଦେଇଛନ୍ତି ଭଲ ଦେଇଛନ୍ତି, କିଛି ମୁଁ ତାଙ୍କୁ ମାଗିନି, ତାଙ୍କେ ସବୁ ଯାଚି ଭଲ ଦେଇଛନ୍ତି। ମହାପ୍ରଭୁଙ୍କୁ ମାଗିଲେ ସେ କ'ଣ ଦେଇଥାନ୍ତି ନା ନ ମାଗିଲେ ଦେଇଥାନ୍ତି? ନ ମାଗିଲେ ମୋତେ ଦେଇଥାନ୍ତି, ମାଗିଲେ ମୋତେ ଦେଇଥାନ୍ତି। ଆପଣ କେମିତି ଅନୁଭବ କଲେ ଠାକୁରଙ୍କ ନ ମାଗିଲେ ମଧ୍ୟ ସେ ଦେଇଥାନ୍ତି ଯାଚିକି ଭକ୍ତକୁ, ଏ ଅନୁଭବ କେମିତି ଆସିଲା ଆପଣଙ୍କର? ମୁଁ ଯାହା କଳ୍ପନା କରିନଥିଲି ତାହା ମୋତେ ଜଗନ୍ନାଥ ଠାକୁର ଦେଇଛନ୍ତି, ସବୁ ଭଲ ଦେଇଛନ୍ତି, ସେଇଟା ମୁଁ ଅନୁଭବ କରିଛି। ଅନୁଭୂତି କିଛି ରଖିଛନ୍ତି ମହାପ୍ରଭୁଙ୍କର? ଆଜି ଭକ୍ତବନ୍ଧୁମାନେ ଆମର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତ୍ୟେକ ଭକ୍ତଙ୍କର ଗୋଟିଏ ନା ଗୋଟିଏ ଅନୁଭୂତି ଶୁଣି ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ବିଶ୍ୱାସ ଭାଜନ ହୁଅନ୍ତି, ଆପଣଙ୍କର ଅନୁଭୂତି କ'ଣ ରହିଛି? ଅନୁଭୂତି ତ ଅଛି, ମୁଁ ଅନେକ ଦିନ ହେଲା ପୁରୀ ଆସିବି ଆସିବି ବୋଲି ଭାବୁଥିଲି, ମୋର ଜଞ୍ଜାଳ ଭିତରେ ମୁଁ ଆସିପାରୁନଥିଲି। କିନ୍ତୁ କାଲି ଆମେ ଉଠିଲୁ, ଭାବିଲୁ ପୁରୀ ଯିବେ ବୋଲି କେବେଠୁ ଥିଲା ଆଶା, କିନ୍ତୁ ମୋର ପୁଅ ଝିଅ ଜଞ୍ଜାଳ ଭିତରେ ମୁଁ ଆସିପାରୁନଥିଲି। କାଲି ମୁଁ ଉଠିଲି, କ'ଣ ଭାବିଲି ମୁଁ, ନାଇଁ ଆଜି ଯିବା। ମୁଁ ସବୁଦିନେ ଦେଖୁଥିବାର ଟିଭି, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଚ୍ୟାନେଲ, ସୀତାରାମ ସାର୍ଙ୍କର ଚ୍ୟାନେଲ ଦେଖି ସବୁବେଳେ ଭାବେ। ମୁଁ ମଧ୍ୟ ପୁରୀ ଯାଇଥାନ୍ତି କି ଠାକୁର ଦର୍ଶନ କରିଥାନ୍ତି କି, କିନ୍ତୁ ମନରେ କିଛି ଏତେ ମୋତେ ପ୍ରେରଣା ଆସୁନଥିଲା। ମୁଁ କଲେ ଜଞ୍ଜାଳ ଭିତରୁ ମୁକ୍ତି ଯାଇପାରିବି କି? କିନ୍ତୁ କାଲି ହଠାତ୍ ସାତଟା ହେଇଛି, ମୋ ହଜବେଣ୍ଡକୁ କହିଲି ନାଇଁ ଆଜି ଯିବା, କହିଲେ ତମେ ହଠାତ୍ କହିଲେ ଯିବା, ନାଇଁ ଆଜି ଯିବା। ତ ପୁଅ ଅଛି ହାଇଦ୍ରାବାଦରେ, ପୁଅ ସାଙ୍ଗେ ସାଙ୍ଗେ ଟିକେଟ୍ କାଟିଲା, କିନ୍ତୁ ବାହାରି ଯେଉଁ ଆସିଲି ସେଇଟା ମୁଁ ଭାବୁଛି ଏଇଟା ପ୍ରକୃତ ଭଗବାନ ଆମକୁ ଡାକିକି ଜାଣିଛନ୍ତି, ହେଲେ ମୁଁ କ'ଣ ଭଗବାନ କ'ଣ, ମୁଁ ଆସିପାରୁନଥାନ୍ତି, ଡାକି ଭଗବାନ ଜାଣିଛନ୍ତି। କର୍ମ ସଂସାର ଭିତରେ ଯେତେବେଳେ ଜୀବ ରହିଥାଏ ବା ଭକ୍ତ ଆପଣ ରହିଥାନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ କରିବେ କି ନାହିଁ ଏ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି, କିନ୍ତୁ ପ୍ରଭୁଙ୍କର ଦୟା କୃପା ହେଲେ ଯେ କି ଭକ୍ତ ଆସି କାଲି ଯେତେବେଳେ ଆସିଲୁ ଏତେ ଗହଳି ଥିଲା, ମୁଁ ଠାକୁରଙ୍କୁ ଜଗନ୍ନାଥ ଠାକୁରଙ୍କୁ ଡାକିଲି ଭଗବାନ, ମୁଁ ଏତେ ଦୂରରୁ ହଠାତ୍ ବାହାରି ଆସିଲି, ଆସିଲା ସମୟରେ ଭଲରେ ଆସିଲି, ରେଳ ଟ୍ରେନ୍ ମଧ୍ୟ କିଛି ଗହଳି ନଥିଲା, ରାସ୍ତା ଶୁଣିଥାନ୍ତି, ଏଇଠି ଠାକୁରଙ୍କ ପାଖକୁ ଗଲି ଏତେ ଭିଡ଼, ମୁଁ କହିଲି ମୁଁ ଏତେ ବାଟରୁ ଆସିଲି ମୁଁ ଦେଖିପାରିଲିନି ଆପଣଙ୍କୁ, ଏତିକିରେ କ'ଣ ହେଲା କାହିଁକି ଆମେ ଏତେ ଭଲରେ ଦର୍ଶନ କଲୁ? ଥରେ ନାହିଁ, ମୁଁ ପୁଣି ଆଉ ଥରେ ବାହାରି ଆଉ ଥରେ ଗଲି ଦର୍ଶନ କରିବାକୁ, ଦୁଇ ଥର କଲି, ଆଜି ମଧ୍ୟ ଦୁଇ ଥର ସକାଳୁ କଲିନି, ଆଉ ଭଲରେ ହିଁ କଲି। ଦର୍ଶନ ଗୋଟେ ଥର କଲା ପରେ ଆଉ ଥରେ ଦର୍ଶନ କରିବାକୁ ପ୍ରତ୍ୟେକ ଭକ୍ତଙ୍କର କାହିଁକି ଏତେ ସ୍ପୃହା ଇଚ୍ଛା? ବ୍ରହ୍ମାଣ୍ଡ ଠାକୁର ତାଙ୍କୁ ଯେତେ ଦେଖିଲେ ମଧ୍ୟ ମନ ପୁରୁନି, ଦେଖିବାକୁ ଇଚ୍ଛା ହେଉଛି ବାରମ୍ବାର, ସେଥିପାଇଁ ଥରେ ଗଲି ଆଉ ଥରେ ଗଲି, ଏବେ ପୁଣି ଆଉ ଥରେ ଯିବି। କେତେ ଥର ପୁରୀ ଆସନ୍ତି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ? ଆଗ ଆସୁଥିଲି ବର୍ଷକୁ ଥରେ ଏମିତି ଆସୁଥିଲି, ଏବେ ପିଲା ଜଞ୍ଜାଳରେ ବର୍ଷକୁ ଥରେ ଦୁଇ ଥର, ଏବେ ତ ଛଅ ମାସ ଆଠ ମାସ ତଳେ ଆସିଥିଲି, ମାଆଙ୍କର ଏକ୍ସପାୟାର୍ଡ ହେଲା ଆସିଥିଲି ନଅ ମାସ ତଳେ, କିନ୍ତୁ ଭାବିନଥିଲି ଯେ ମୁଁ ଏତେ ଶୀଘ୍ର ଏମିତି ଆଉ ଥରେ ଆସିବି ବୋଲି, ଜଗନ୍ନାଥ ଡାକରା ଦେଲେ ମୁଁ ଆସିପାରିନଥାନ୍ତି।